ନାବାଳିକାଙ୍କୁ ଶୀଘ୍ର ତଥା ତ୍ୱରିତ ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଆଜି ଜିଲ୍ଲା ନ୍ୟାୟାଧୀଶ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଅତିରିକ୍ତ ଜିଲ୍ଲା ତଥା ସେନ୍ସନ୍ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଅଦାଲତର ବିଚାରପତି ଜ୍ଞାନେନ୍ଦ୍ର କୁମାର ବାରିକ ଉପସ୍ଥିତ ଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତଥା ପିଡିଡିଆର୍ଡେ ଅମୃତ ଋତୁରାଜ, ଫ୍ୟାମିଲି ଜର୍ଜ ଅସିତ କୁମାର ତ୍ରିପାଠୀ, ଡିଏଲ୍ଏସ୍ଏସ୍ ସମ୍ପାଦକ ମନୋରଞ୍ଜନ ମିଶ୍ର, ଏସ୍ସିପି ରାମପ୍ରସାଦ ସାହୁ, ସିଜିଏମ୍ ମନୋରଞ୍ଜନ ଦାସ ସମେତ ସମସ୍ତ ବିଚାରପତି ଓ ଓକିଲ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV।